ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭାବର ଠାକୁର କାହିଁକି କୁହାଯାଏ? ଜଗନ୍ନାଥ ହେଉଛନ୍ତି ଭାବ ବିନୋଦିଆ। ଭକ୍ତଙ୍କ ଭାବରେ ଯଦି ଡାକିଦେବେ ନା, ପ୍ରଭୁ କଳା ସାଆନ୍ତ ତାଙ୍କର ସବୁଯାକ ସମବେଦନା ସେଇ ଭକ୍ତ ଉପରେ ଅଜାଡ଼ି ଦେବେ। ଭଗବାନ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର, ଭକ୍ତ ବିନୋଦିଆ ଭାବର ଠାକୁର ଶ୍ରୀ ଜଗନ୍ନାଥ। ତାଙ୍କୁ କାହିଁକି ଭାବର ଠାକୁର କୁହାଯାଏ, ମୁଁ ଗୋଟେ ଛୋଟିଆ ଉଦାହରଣ ଦେଇ ଆପଣମାନଙ୍କୁ ବୁଝାଉଛି। ଛୋଟିଆ ଗପ ଶୁଣନ୍ତୁ, ପୁରା ଆରମ୍ଭରୁ ଶେଷ ଯାଏ ଶୁଣନ୍ତୁ। ଭଗବାନ କାହିଁକି ଭାବର ବିନୋଦିଆ, ଭାବର ଠାକୁର, ଆପଣ ଜାଣିପାରିବେ। ଜଣେ ଭିକାରୀ ଥିଲା। ତା ପାଖରେ ପ୍ରଭୁ ଜଗନ୍ନାଥଙ୍କ ଗୋଟେ ଛୋଟିଆ ମୂର୍ତ୍ତି ଥିଲା। ସେ ଭିକାରୀଟି ସେ ମୂର୍ତ୍ତିକୁ ନିଜ ଅଣ୍ଟାରେ ଖୋସି ବୁଲୁଥିଲା, କେବେ ବି ପୂଜା କରୁନଥିଲା। ଆଉ ଯେତେବେଳେ ତାକୁ ଭୋକ ହେଉଥିଲା, ସେ ଯଦି ଭିକ ମାଗି ମାଗି କିଛି ଖାଇବାକୁ ପାଏ, ତାହେଲେ ପ୍ରଥମେ ଅଳ୍ପ କିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଟି ପାଖରେ ଅଳ୍ପ କିଛି ଖାଦ୍ୟ ଥୋଇ ପ୍ରଥମେ କହେ, "ଆପଣ ଏତିକି ଖାଆନ୍ତୁ।" ଏତିକି କହିସାରିକି ସେ ସେ ଖାଦ୍ୟକୁ ଖାଇଯାଉଥିଲା। ଭିକ୍ଷୁକ ଯାହା ଭିକ୍ଷରେ ପାଉଥିଲା, ସେଥିରେ ଦିନକୁ ମାତ୍ର ଥରୁଟେ ଖାଉଥିଲା। ଦିନେ ଏ କଥା ଦେଖିଲା ଜଣେ ବ୍ରାହ୍ମଣ। ସେ ବ୍ରାହ୍ମଣ ଲୋକଟି ଭିକାରୀ ପାଖକୁ ଆସି କହିଲା, "ରେ ମହାପାପୀ, ତୁ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ପାଖରେ ରଖି ଏ କି କାମ କରୁଛୁ? ଏମିତି ପାପ କର ନା। ଶୁଣ, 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 ତୁ ମୋତେ ସେଇ ମୂର୍ତ୍ତିଟା ଦେ, ମୁଁ ସେ ମୂର୍ତ୍ତିକୁ ପୂଜା କରିବି।" ଭିକାରୀ କହିଲା, "ଆଜ୍ଞା, ଏଇଟା ତ ଖୁସିର କଥା। ମୋ ପ୍ରଭୁ ଯେଉଁଠି ରହିବେ, ଭଲରେ ରୁହନ୍ତୁ।" ଏତିକି କହି ସେ ବ୍ରାହ୍ମଣଟିକୁ ଭିକାରୀଟି ଜଗନ୍ନାଥଙ୍କ ମୂର୍ତ୍ତି ଦେଇଦେଲା। କିଛି ଦିନକ ପରେ ଏମିତି ପରିସ୍ଥିତି ସୃଷ୍ଟି ହେଲା, କଠୋର ଶୃଙ୍ଖଳାରେ ପୂଜା କରିବା କଷ୍ଟକର ହୋଇପଡ଼ିଲା ସେ ବ୍ରାହ୍ମଣକୁ ଜଗନ୍ନାଥଙ୍କ ମୂର୍ତ୍ତି ପୂଜା କରିବା ପାଇଁ। ବ୍ରାହ୍ମଣ ସବୁବେଳେ ପୂଜା କରୁଥିଲା, ବହୁତ ଭଲ ଭାବରେ ପୂଜା କରୁଥିଲା। ଭଗବାନଙ୍କୁ ମନ ଧ୍ୟାନ ଦେଇ ପୂଜା କରୁଥିଲା। ଧୂପ, ଦୀପ, ନୈବେଦ୍ୟ, ଫୁଲ, ଚନ୍ଦନ ଦେଇ ଭଗବାନଙ୍କୁ ପୁରା ଆରାମସେ ପୂଜା କରୁଥିଲା। ଆଉ ଏତେ ଶୃଙ୍ଖଳା ଭିତରେ ପୂଜା କରୁଥିଲା ଯେ ସେ ବ୍ରାହ୍ମଣ ଦିନକୁ ଦିନ ଚିନ୍ତା ହେଇଗଲା। ସେ ମନ ମନ ଭାବିଲା, ନାଇଁ, ଆଉ ପୂଜା କରିବା ମୋ ପାଇଁ କଷ୍ଟକର ହେଇଯାଉଛି। ଏ ମୂର୍ତ୍ତିକୁ ମୁଁ ଆଉ କାହାକୁ ହେଲେ ଦେଇଦେବି। ଏତିକି ଭାବିଲା, କିନ୍ତୁ ସେ ଦେଇପାରେନି। କାହିଁକି ନା ସେ ମନ ଭିତରେ ସନ୍ଦେହ ହେଲା ସେ ବ୍ରାହ୍ମଣର, ବୋଧେ ଆଉ କାହାକୁ ଦେଇଦେଲେ ମୋ ଭଳି ପୂଜା କରିବେ କି ନାହିଁ। ତେଣୁ ସେ ଏଇଭଳି ଭାବି ଜଗନ୍ନାଥଙ୍କ ମୂର୍ତ୍ତିକୁ ସେ ପାଖରେ ହିଁ ରଖେ, ପୂଜା କରେ। ଏହିପରି ଦିନକୁ ଦିନକୁ ସେ ପୂଜା କରୁଥାଏ, କିନ୍ତୁ ନିଜକୁ ନିଜକୁ ଭୟ ବି ଲାଗୁଥାଏ। କେମିତି ମୁଁ ଭଗବାନଙ୍କୁ ଭଲ ଭାବରେ ପୂଜା କରିବି? କାଳେ ପୂଜାରେ କିଛି କମ୍ ହେଇଯାଉଛି କି? ଆହୁରି କେମିତି ଭଲ ଭାବରେ ପୂଜା କରିବି, ଏସବୁ ଭାବୁଥାଏ। ତାକୁ ଭଗବାନଙ୍କ ପ୍ରତି ପୂଜା କରିବାର ଭାବନା ଅଛି, କିନ୍ତୁ ଅତ୍ୟଧିକ ଯେଉଁ ଭାବନା ଯୋଗୁଁ, ଅତ୍ୟଧିକ ଭାବ ଯୋଗୁଁ ସେ ଆଉ ପୂଜା ଠିକ୍ ସେ କରିପାରୁନି। କାରଣ ସେ ପୂଜା କରିବାରେ ବ୍ୟସ୍ତ, କିନ୍ତୁ ଭାବ ନାହିଁ। ସେ ପୂଜାରେ ଭାବ ନାହିଁ। ସେ କେବଳ କେମିତି ଠାକୁରଙ୍କୁ ସନ୍ତୁଷ୍ଟ କରିବା, ସେଇ ପ୍ରତି ଧ୍ୟାନ ଦେଇଛି। କିନ୍ତୁ ଠାକୁରଙ୍କୁ କେମିତି ଡକାଯାଏ, କେଉଁ ସ୍ନେହ ମମତା ଦେଇ ଡକାଯାଏ, ସେଇ ଭାବ ତା ପାଖରେ ନାହିଁ। ସେ ଏମିତି ଭାବି ଭାଇ ଗୋଟେ ଦିନ ଶୋଇଛି। ଥରେ ତାକୁ ରାତିରେ ସ୍ୱପ୍ନ ଆସିଲେ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ତାକୁ ସ୍ୱପ୍ନରେ କହିଲେ, "ରେ ବାବୁ, ତୁମେ ମୋତେ ଯେମିତି ପୂଜା କରୁଛ, ମୁଁ ସେଥିରେ ଅବଶ୍ୟ ଖୁସି ଅଛି। କିନ୍ତୁ ତମ ପୂର୍ବରୁ ଯେଉଁ ଭିକ୍ଷୁକ, ଯେଉଁ ଭିକାରୀ ଜଣକ ମୋତେ ପୂଜା କରୁଥିଲା, ସେ ପୂଜା କରୁନଥିଲା ସତ, କିନ୍ତୁ ତା ପାଖରେ ମୁଁ ବହୁତ ଶାନ୍ତିରେ ଥିଲି। କାହିଁକି ନା ତମେ ମୋତେ ପୂଜା କରୁଛ, କିନ୍ତୁ ତମ ସେ ପୂଜାରେ ଭୟ ଅଛି, ଡର ଅଛି। କାଳେ ମୁଁ କୌଣସି କାଳେ ତମର ପୂଜାରେ ଅଶାନ୍ତି ହେଇଯିବି କି। ତେଣୁକରି ତମେ ମୋତେ ପୁରା ମନ ଧ୍ୟାନ ଦେଇକି ଖାଲି ପୂଜା କରିବାରେ ବ୍ୟସ୍ତ। କିନ୍ତୁ ସେ ଭିକାରୀ ଜଣକ ମୋତେ ପୂଜା କରେନି, କିନ୍ତୁ ମୋତେ ସବୁବେଳେ ଡାକେ, ସ୍ନେହ ମମତା ଦିଏ, ସବୁବେଳେ ତା ପାଖରେ ରଖେ, ତା ନିଜର ବନ୍ଧୁ ବୋଲି ଭାବେ। ତେଣୁ ମୁଁ ତା ପାଖରେ ବନ୍ଧୁଟି ଥିଲି, ଆଉ ତୁମ ପାଖରେ ମୁଁ ଗୋଟିଏ ପ୍ରଭୁ ହେଇକି ରହିଲି। ତମେ ମୋତେ ପୂଜା କରୁଛ, ସ୍ନେହ ନାହିଁ ତୁମ ପାଖରେ, କେବଳ ପୂଜା କରିବାରେ ବ୍ୟସ୍ତ। କିନ୍ତୁ ସେ ଭିକାରୀ ମୋତେ ସ୍ନେହ ମମତା ଭିତରେ ବାନ୍ଧି ଦେଇଥିଲା। ପୁଣି ଆଉ ଗୋଟେ କଥା ବି ଶୁଣ। ସେ ଭିକାରୀ ତମ ପାଖରେ ମୁଁ ଭଲରେ ରହିବି ମଧ୍ୟ, ଏତିକି କଥା ଚିନ୍ତା କରି ସେ ଦେଇ ଦେଇଥିଲା ସେଦିନ ମୋତେ। ତେଣୁ କେଡ଼େ ବଡ଼ ଚିନ୍ତା ସେ ଭିକାରୀର। କିନ୍ତୁ ତମ ପାଖରେ ମୁଁ ଭଲ ଅଛି। ତା ପାଖରେ ଯେତିକି ଥିଲି, ତମ ପାଖରେ ସେତିକି।" ଏତିକି କଥାରେ ବ୍ରାହ୍ମଣର ନିଦ ଭାଙ୍ଗିଗଲା। ବ୍ରାହ୍ମଣ ମନେ ମନେ ଚିନ୍ତା କଲା, ପ୍ରଭୁ, ସେ ଭିକାରୀର କେଡ଼େ ବଡ଼ ଭାଗ୍ୟ, ତା ପାଖରେ ଆପଣ ଖୁସିରେ ଅଛନ୍ତି। ମୁଁ ଆଣିବାଟା ଭୁଲ ହେଇଗଲା। ତାପରେ ସେ ସକାଳେ ଉଠି ସେ ଭିକାରୀ ପାଖକୁ ଗଲା ବ୍ରାହ୍ମଣ। ବ୍ରାହ୍ମଣ ଭିକାରୀ ପାଖକୁ ଯାଇ ଭିକାରୀର ଗୋଡ଼ ତଳେ ପଡ଼ିଗଲା। "ହେ ଭିକାରୀ, ଆରେ ତମେ ସିନା ଭିକାରୀ, କିନ୍ତୁ ପ୍ରଭୁ ଜଗନ୍ନାଥ ତମ ପାଖରେ ଅଛି ରେ। ତୁ ମହାନ, କି ଭକ୍ତରେ ତୁ। ପ୍ରଭୁଙ୍କ ଆଶୀର୍ବାଦ ତୋ ଉପରେ ସଦା ସର୍ବଦା ଅଛି ରେ। ତେଣୁ ତୁ ଭିକାରୀ ହେଲେ ମଧ୍ୟ ତୁ ମୋ ପାଇଁ ଆଜିଠାରୁ ଠାକୁର। ଆଉ ଏ ମୂର୍ତ୍ତିକୁ ନେଇକି ତମେ ପୂଜା କର ପ୍ରଭୁ। ସବୁଦିନ ମୁଁ ତମକୁ ଆସି ଦର୍ଶନ କରିବି ଆଉ ମୋ ମୂର୍ତ୍ତିକୁ ଦର୍ଶନ କରିବି। ତେଣୁ ପ୍ରଭୁ ତମ ପାଖରେ ଶାନ୍ତିରେ ରହିବେ। ନିଅ, ଏ ମୂର୍ତ୍ତିକୁ ତମେ ପୂଜା କର ଆଉ ସବୁଦିନ ଆସି ମୁଁ ଦର୍ଶନ କରିବି।" ଏତିକି କହି ବ୍ରାହ୍ମଣଟି ସେଦିନ ସେ ଭିକାରୀକି ଜଗନ୍ନାଥ ମୂର୍ତ୍ତି ଫେରାଇ ଦେଇଥିଲା। ସେ ଭିକାରୀ ମଧ୍ୟ ବୁଝିଗଲା, ପ୍ରଭୁ ସତରେ ମୋତେ କେତେ ଭଲ ପାଉଛ। ସେଇଦିନଠୁ ଭିକାରୀ ମଧ୍ୟ ପ୍ରଭୁଙ୍କ ପାଖରେ ଧରି ବୁଲିଲାନି। ତା ଘରେ ଗୋଟିଏ ଜାଗାରେ ରଖିଲା ଆଉ ନିତି ଭକ୍ତିର ସହିତ ପୂଜା କଲା। ଏଥିରେ ଆପଣମାନେ ଏତିକି ବୁଝନ୍ତୁ ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥ ହେଉଛନ୍ତି ଭକ୍ତ ଭକ୍ତ ବିନୋଦିଆ ଭାବର ଠାକୁର। ତେଣୁ ପ୍ରଭୁଙ୍କୁ ତମେ ଯେମିତି ଡାକିବ, ସେ ସେମିତି ଶୁଣିବେ। ଉଦାହରଣ ବି ଅଛି, ପୁରାଣ ସାକ୍ଷୀ, ଇତିହାସ ସାକ୍ଷୀ, ଭକ୍ତ ସାଲବେଗ, ଦାସିଆ ବାଉରୀ, ଏମିତି ଅନେକ କଥା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆଜି ହିଁ ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ସିଧାସଳଖ ଦେଖିପାରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।